ଟାର୍ଗେଟ ଏରିଆ ତ ଅଛି, କିନ୍ତୁ ପ୍ରଥମ କଥା ହେଉଛି ଆମେ କେମିତି ଭିଜିବଲ୍ ହେବା। ଆମର ଭିଜିବିଲିଟି ହୁଇଚ୍ ଇଜ୍ ଲାଇକ୍ ଡିଜିଟାଲ ଆପିୟରାନ୍ସ ଇଜ୍ ନଟ୍ ଏନଫ୍। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଆମକୁ ଲୋକଙ୍କ ପାଖରେ ଯାହା ଅଛି ବା ଯାହା ଆମେ କରିବାକୁ ଯାଉଛୁ ସେଟାକୁ କେମିତି ପହଞ୍ଚେଇବା ଲୋକମାନଙ୍କ ପାଖରେ, ବାହାର ଲୋକମାନଙ୍କ ପାଖରେ, ସେଟା ଗୋଟେ ଇସ୍ୟୁ ହେଇ ରହିଛି ବର୍ତ୍ତମାନ। ଆମେ କେମିତି, ଯେମିତି ଆମର ଦେଖନ୍ତୁ ସ୍ପୋର୍ଟସ୍କୁ ବି କହିଲେ ଯେ ସ୍ପୋର୍ଟସ୍କୁ କେତେ ମାଇଲେଜ୍ ଦିଆ ହେଇଗଲା ଏବଂ ସମସ୍ତେ ବର୍ତ୍ତମାନ ଏଥିରେ ସ୍ପୋର୍ଟସ୍ ଟ୍ରେନିଂ ପାଇଁ ଏଠିକି ଆସିଲେ। ରେଗୁଲାରଲି କଳିଙ୍ଗ ଷ୍ଟାଡିୟମରେ ସ୍ପୋର୍ଟସ୍ କୋଚିଂ ହେଉଛି, ସବୁ ରକମ କୋଚିଂ ଚାଲିଛି। ଆମେ ସେମିତି କ'ଣ କଲେ ଯାଇ ଆମକୁ ଲୋକ କହିବା ଯେ ନା ବର୍ତ୍ତମାନ ଏଠିକି ଯାଇକରି ଆମେ ପ୍ରାକ୍ଟିସ୍ କରିବା। ଆମର ତ ଗୋଟେ ଦିନ ଥିଲା ଯେତେବେଳେ ସବୁ ଡାକ୍ତର ଯିଏ ଭଲ କରୁଥିଲା ଯାହା ସିଷ୍ଟର ସବୁ ବାହାରୁ ଚାଲିଗଲେ, ଫାର୍ମାସିଷ୍ଟ ବାହାରୁ ଚାଲିଗଲେ, ଟେକ୍ନିସିଆନ୍ସ ବାହାରୁ ଚାଲିଗଲେ। ଅବି ଘର ବାପସୀ କଥା ଯେଉଁଟା କହିଲେ ଗୁପ୍ତା ବାବୁ କହିଲେ ଯେ ବର୍ତ୍ତମାନ ଅବି ଟାଇମ୍ ଆସିଛି, ଆମେ ୱି ଆର୍ ଟ୍ରାଇଂ ଟୁ ଗେଟ୍ ବ୍ୟାକ୍ ଆଣ୍ଡ ୱି ହାଭ୍ ଷ୍ଟାର୍ଟେଡ୍ ଗେଟିଂ ଦି ରେଜଲ୍ଟସ୍। ଆମକୁ ବର୍ତ୍ତମାନ ଆସିଲେଣି, ତେଣୁ ଆମର ଦରକାର ହେଉଛି ଖାଲି ଯେ ବର୍ତ୍ତମାନ ଆମେ କହିବା ଆମେ ରେଡ଼ୁ, ଏବଂ କେମିତି ସେମାନେ ଆମର ୱେବସାଇଟ୍ ଖୋଲିବା ବା ଅଲଗା କିଛି କରିବା ବା ଗୋଟେ ଯେମିତି ଆପଣ ଇଣ୍ଡଷ୍ଟ୍ରି ମେଳା ହେଉଛି ସେମିତି ଗୋଟେ ସ୍ୱାସ୍ଥ୍ୟ ମେଳା କରିବା ବାହାରେ, ଯେ ଆମ ପାଖରେ ବର୍ତ୍ତମାନ ଏଇ ସୁବିଧା ଅଛି ଆଉ ଆମେ କମ୍ପିଟେଟିଭ ପ୍ରାଇସ୍ରେ ଦେଉଛୁ। ଏଗୁଡ଼ାକ ସବୁ ରହିଛି ଆମର କରିବା ପାଇଁ ଯେତେବେଳେ ଆମେ ଚାହିଁବା ଯେ ଆଟ୍ରାକ୍ଟ କରିବା ବାହାର ଲୋକମାନଙ୍କୁ ଚିକିତ୍ସା କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।